ନମସ୍କାର। ଗୁରୁ ଦିବସ ଚାଲିଗଲା। ମୁଁ ଭାବୁଥିଲି ସେଥିରେ କିଛି ଯେଉଁ ମନ ଭିତରେ ମୋର ଆସୁଛି କିଛି କଥା କହିବା ପାଇଁ, କିନ୍ତୁ ଏ ଦିବସମାନଙ୍କ ଭିଡ଼ ଭିତରେ ଗୁରୁ ଦିବସ ବି ଗୋଟେ ଉତ୍ସବ ଭାବରେ ରହିଯାଇଛି। ତା ଭିତରେ କୋଳାହଳ ଏବଂ ପୁଣି ଶୁଣିବାକୁ ମିଳିଲା ଯେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି। ଯାହା ହଉ, ସେଇ ଯେଉଁ ମନ ଭିତରେ କିଛି ପ୍ରଶ୍ନ, କିଛି ଚିନ୍ତା ଯେଉଁ ମୋର ଆନ୍ଦୋଳିତ ହେଉଛି, ତାକୁ ମୁଁ ପ୍ରକାଶ କରିବା ପାଇଁ ଚାହୁଁଛି। କିଛି ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକ ବା ଶ୍ରୋତାମାନଙ୍କ ପାଇଁ ନୁହେଁ, କାହାକୁ ଭଲ ଲାଗିପାରେ ନ ଲାଗିପାରେ, କିନ୍ତୁ ମୁଁ ମନ ଭିତରେ କାହା ସହିତ କଥା ହେବି, ନିଜ ଭିତରେ ଆମେ ଅନେକ ସମୟରେ କଥା ହେଉ, ସେଇଗୁଡ଼ାକ ଭିତରେ ରହିଯାଏ। କିନ୍ତୁ ଏବେ ଗୋଟେ ପ୍ଲାଟଫର୍ମ ମିଳିଛି ଭିଡ଼ିଓ କରିକି ଗୋଟେ ଫେସବୁକ୍ରେ କି ଆଉ କେଉଁ ସୋସିଆଲ ମିଡ଼ିଆରେ ଦେଇଦେବା ପାଇଁ, ତେଣୁ ସେଇ ତାର ସୁଯୋଗ ନେଇ ଏ କଥା ଯେ ସେଇ ଯେଉଁ ଶିକ୍ଷକ ଦିବସ, ଗୁରୁ ଦିବସ, ଗୋଟେ ଗୁରୁ ଶବ୍ଦଟି ପୁରୁଣା ହେଇଗଲାଣି, କେତେକ ଧରି ବସୁଛନ୍ତି, କିନ୍ତୁ ଆମ ମନରେ ସେଗୁଡ଼ାକ ଆଉ ନାହିଁ। ସେ ବିଷୟରେ ବି ଟିକେ କହିବି, କିନ୍ତୁ ବର୍ତ୍ତମାନ କଥା ହେଉଛି, ମୂଳ କଥା ହେଉଛି ଶିକ୍ଷା, ଶିକ୍ଷାର ଧାରା। ଶିକ୍ଷାର ଦୁଇଟି ଧାରା, ଗୋଟିଏ ହେଉଛି ବୋଲକରା ତିଆରି କରିବାର ଧାରା, ପୋଷା ମନେଇବାର ଧାରା। ଏମିତି ଶିକ୍ଷା ପ୍ରକ୍ରିୟା ଯେଉଁଥିରେ ସବୁ ହଁ ହାଁ କରି ଚାଲିଥିବା ଶ୍ରେଣୀ, ଗୋଟେ ସମାଜ ସୃଷ୍ଟି କରିବାର ଧାରା। ଦ୍ୱିତୀୟ ଧାରାଟି ହେଉଛି ପ୍ରଶ୍ନ କରି, ପ୍ରଶ୍ନ ପଚାରି, ଅନୁସନ୍ଧାନ କରି, ଯେକୌଣସି ପ୍ରକାର ଅନ୍ଧ ବୁଝାମଣା ଆମ ଭିତରେ ଥାଉ ତାକୁ ଦୂର କରିବା ଏବଂ ଯାହା ଅଛି ସୋସାଇଟିରେ ତାକୁ ତନଖି କରି ତା ବିଷୟରେ ଅନୁସନ୍ଧାନ କରି ସତ କ'ଣ ମିଛ କ'ଣ ତାକୁ ବାହାର କରିବା। ଦୁଇଟା ଟୋଟାଲି ଡିଫରେଣ୍ଟ ଧାରା। ଏ ଦୁଇଟା ଧାରାରୁ ଆମ ସୋସାଇଟିରେ କ'ଣ ଚାଲିଛି, କେଉଁ ଧାରାଟି ବେଶୀ ବଳବତ୍ତର ଅଛି, ଆଉ ସେ ଅନୁସାରେ ବି ଆପଣମାନେ ବୁଝିପାରିବେ ଆଲୋଚନାରୁ। ତେବେ ଏବେ କାହାରି ମନରେ ହୁଏତ ପ୍ରଶ୍ନ ଉଠୁଥିବ, ଇଏ କିଏ, ମୁଁ କିଏ ଯେ ଏ ବିଷୟରେ, ଶିକ୍ଷା ବିଷୟରେ ମୁଁ କଥାବାର୍ତ୍ତା କରିବା ପାଇଁ ବାହାରିଛି। ମୁଁ ସେ ବିଷୟରେ ଖାଲି ଟିକେ ସୂଚନା ଦେଉଛି। ମୁଁ ବି ପାଠ ପଢ଼େଇଛି, ଶିକ୍ଷକତା କରିଛି, କିନ୍ତୁ ମୁଁ ଫୁଲ୍ ଟାଇମ୍ ଶିକ୍ଷକ ରହିନାହିଁ, କିନ୍ତୁ କ୍ୟାରିୟର ଆରମ୍ଭ କରିଥିଲି ଶିକ୍ଷକତା ଭାବରେ। ପୁଣି ମଝିରେ ମଧ୍ୟ ମୋ ସ୍କୁଲରେ, କଲେଜରେ ବିଭିନ୍ନ ସମୟରେ ବିଭିନ୍ନ ଅବଧି ପାଇଁ ମୁଁ ଶିକ୍ଷକତା କରିଛି, ପାଠ ପଢ଼େଇଛି, ପିଲାଙ୍କୁ ବୁଝିଛି ଯେ ଆମ ଓଡ଼ିଶାର ଗାଁ ହଉ ସହର ହଉ, ସେ ପିଲାମାନଙ୍କର ଅବସ୍ଥା, ମାନେ ତାଙ୍କର ଯେଉଁ ଗ୍ରହଣଶୀଳତା, ତାଙ୍କର ଯେଉଁ ପାର୍ଟିସିପେସନ୍, ଏସବୁ ବିଷୟରେ ବୁଝିଛି ମୁଁ। ଦ୍ୱିତୀୟରେ ଅନେକ ବର୍ଷ ଧରି, 20-25 ବର୍ଷ ଧରି ଆମେ ଗାଁରେ ବିକଳ୍ପ ଶିକ୍ଷାର ପ୍ରୟୋଗ କରିଛୁ। ବିକଳ୍ପ ଶିକ୍ଷା କହିଲେ ଆପଣମାନେ ବୁଝିପାରୁଥିବେ ଯେ ଯେଉଁ ଶିକ୍ଷା ଅଛି ତାହା ଯଦି କିଛି ଅଞ୍ଚଳରେ କିଛି ଶ୍ରେଣୀର ଲୋକ, କିଛି ସମ୍ପ୍ରଦାୟ ଲୋକଙ୍କୁ ସୁହାଏ ନାହିଁ, ତାଙ୍କ ପାଇଁ ଉପଯୁକ୍ତ ମନେ ନ ହୁଏ, ତାହେଲେ ତା'ର ବିକଳ୍ପ କ'ଣ, ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ସେ ପ୍ରଶ୍ନକୁ ନେଇକି ଆମେ ଗୁଡ଼ାଏ ବର୍ଷ କାମ କରିଛୁ ଗାଁରେ, ସେ ବିଷୟରେ ଟ୍ରେନିଂ ଦେଇଛୁ, ବହି ବାହାର କରିଛୁ, ନୂଆ ଟେକ୍ସଟ ବୁକ୍, ନୂଆ ମାନେ ବିକଳ୍ପ ଟେକ୍ସଟ ବୁକ୍ ତିଆରି କରିବା ଏବଂ ତା ଭିତରେ କ'ଣ କ'ଣ ସବୁ କଣ୍ଟେଣ୍ଟ ରହିବ ସେ ବିଷୟରେ ମଧ୍ୟ ବହୁତ କାମ ଆଗରୁ କରିଛୁ। ମୁଁ ଟିଚ୍ ଫର୍ ଇଣ୍ଡିଆରେ କାମ କରୁଥିଲି। ଟିଚ୍ ଫର୍ ଇଣ୍ଡିଆର ଯେଉଁ ଇଣ୍ଟେନ୍ସିଭ୍ ଟ୍ରେନିଂ ଥାଏ, ଯେଉଁମାନେ ଜାଣିଥିବେ ସେମାନେ ବୁଝିପାରିବେ ଯେ 1 ମନ୍ଥ ଭିତରେ ପେଡାଗୋଜିକୁ ପୁରା ସନ୍ଧ୍ୟାରୁ ରାତି 10 ପର୍ଯ୍ୟନ୍ତ ଗୋଟେ ମାସ ଭିତରେ ତାକୁ ସାରିବାର ପ୍ରୟାସ କରାଯାଏ ପୁରା ପ୍ରଫେସନାଲ୍ ଢଙ୍ଗରେ। ସେଇଟାକୁ ଆଟେଣ୍ଡ କରିବା ପରେ ମୁଁ ଫେଲୋ ଟିଚର୍ ହିସାବରେ ମଧ୍ୟ ସଂକ୍ଷିପ୍ତ ସମୟ ପାଇଁ କାମ କରିଛି। ଏବଂ ତା ଛଡ଼ା ମୋର ଏ ଯେଉଁ ଶିକ୍ଷା ପ୍ରତି ଯେଉଁ ଇଣ୍ଟରେଷ୍ଟ, ଆଗ୍ରହ ରହିଆସିଛି, ଏବଂ କାହିଁକି ରହିଛି ନା ଗୋଟେ ସମାଜ ସେବା କ୍ଷେତ୍ରରେ ଆମେ କାମ କଲାବେଳେ ଶିକ୍ଷାକୁ ସମସ୍ତେ ଜାଣନ୍ତି ଆପଣମାନେ ଯେ ଶିକ୍ଷା କେମିତି ଗୋଟେ ଅସ୍ତ୍ର ହେଇପାରେ ପରିବର୍ତ୍ତନ ପାଇଁ। ତ ସେଗୁଡ଼ାକ ସହିତ ମଜି ହେଇକରି ତା ଭିତରେ ଜଡ଼ିତ ହୋଇକି ଆମେ ରହିଛୁ ଏବଂ ବର୍ତ୍ତମାନ ସୁଦ୍ଧା ସେଇ ଇଣ୍ଟରେଷ୍ଟଟା ଅଛି ଏବଂ ଆମେ ଦେଖି ଆସିଛୁ କେମିତି ସିଷ୍ଟମ୍ କାମ କରୁଛି, ପ୍ରକୃତି ଜାଣିଛୁ କ'ଣ କରିବା ଉଚିତ। ତା ଭିତରେ ଆମେ ଅନେକ ବହି ପଢ଼ିବାର ସୁଯୋଗ ପାଇଛୁ, ଯେମିତିକି ମଣ୍ଟେସରୀକୁ ପଢ଼ିଛି, ପେଡାଗୋଜି ଅଫ୍ the ଅପ୍ରେସ୍ଡ ଯେଉଁ ପାଉଲୋ ଫ୍ରେରେଙ୍କର, ଯିଏକି ରେଡ଼ିକାଲ ଟିଚର ଜଣେ ଥିଲେ, ତାଙ୍କ ବିଷୟରେ ପଢ଼ିଛୁ। କ୍ଲାସରୁମ୍ରେ କ'ଣ ହୁଏ ଆପଣମାନେ ଯଦି ଜାଣିଥିବେ, ପଢ଼ିଥିବେ, how children learn, how children fail, John ହଲ୍ଟଙ୍କର ସେ ବହି ଆମେ ପଢ଼ିଛୁ। ଆମର ଭାରତୀୟମାନଙ୍କର ଆପଣ ଜାଣିଥିବେ ଶ୍ରୀ ଅରବିନ୍ଦଙ୍କର ଯେଉଁ ଚିନ୍ତନ, ଜେ କୃଷ୍ଣମୂର୍ତ୍ତିଙ୍କର ଚିନ୍ତନ, ଗାନ୍ଧିଜୀଙ୍କର ବେସିକ୍ ଏଜୁକେସନ୍, ଯେଉଁ ଗିଜୁଭାଇ ବଦେକା ସିଏ ତାଙ୍କର ଯେଉଁ ଚିନ୍ତାଧାରା କେମିତି ସବା ତଳକୁ ପିଲାଙ୍କ ସ୍ତରକୁ ଯାଇକରି କ'ଣ କରାଯାଇପାରେ ଶିକ୍ଷାରେ, ସେ ସବୁ ପ୍ରୟୋଗ କରିଥିଲେ ସେମାନେ ସବୁ। ଏମିତି ସବୁ ଆମେ ଅନେକ ଶିକ୍ଷାବିତ୍, ରବୀନ୍ଦ୍ରନାଥ ଟେଗୋରଙ୍କର ଶାନ୍ତିନିକେତନ ସେ କରିଥିଲେ, ଏ ସମସ୍ତଙ୍କ ବିଷୟରେ ଆମେ ପଢ଼ିଛୁ, ଜାଣିଛୁ ଏବଂ ଉଦ୍ବୁଦ୍ଧ ହେଇଛୁ, ପ୍ରେରିତ ହେଇଛୁ। ସେଗୁଡ଼ାକରୁ କିଛି କିଛି ମଧ୍ୟ ଯେତେବେଳେ ଆମେ କାମ କରୁଥିଲୁ ପ୍ରୟୋଗ କରିଛୁ। ଇଏ ହେଲା ମୋର ବ୍ୟାକଗ୍ରାଉଣ୍ଡ। ତେଣୁ ପୁଣି ଆମେ ଫେରିବା ସେଇ ମୋର ପ୍ରଶ୍ନକୁ ଯେ ଦୁଇଟି ଧାରା ଶିକ୍ଷାର, ଗୋଟିଏ ହେଲା ମଣ କରିବାର ଧାରା, ବଳଦିଆ କରିଦେବାର ଧାରା, ଯେମିତି ଲୋକମାନେ ସବୁ ଆପଣଙ୍କୁ ମାନିଯିବେ, କିଛିରେ ପ୍ରଶ୍ନ କରିବେ ନାହିଁ, ଯାହା ଚାଲିଛି ସେଇ ସ୍ରୋତରେ ଚାଲିଥିବେ ଏବଂ ସଂସାର ସେମିତି ଚାଲିଥିବ, ସମାଜ ସେମିତି ଚାଲିଥିବ ଆଗକୁ ଆଗକୁ। ଖାଲି ଉପର ଆବରଣଟା ଆପଣ ଦେଖିବେ ନାନା ପ୍ରକାର ପରିବର୍ତ୍ତନ ହେଉଛି, ଟେକ୍ନୋଲୋଜି ଆସୁଛି, ଗାଡ଼ି ଘୋଡ଼ା, ଯାନବାହନ, ପୋଷାକ ପରିଚ୍ଛଦ ସବୁ ଏସବୁ ପରିବର୍ତ୍ତନ ହେଉଛି, ଘର ଦ୍ୱାରର ଡିଜାଇନ୍ ଇତ୍ୟାଦି ଇତ୍ୟାଦି ହେଉଛି, ସଡ଼କ ହେଉଛି, ଫ୍ଲାଏଓଭର ହେଉଛି, ଏଇଟା ସବୁ ପରିବର୍ତ୍ତନ ହେଇଯାଉଛି। କିନ୍ତୁ ଏସବୁ ନୁହେଁ, ମୂଳ ମୌଳିକ ପରିବର୍ତ୍ତନ ଯେଉଁ ସାମାଜିକ ପରିବର୍ତ୍ତନ, ସମାଜର ଷ୍ଟ୍ରକ୍ଚର ବଦଳୁଛି କି, ଲୋକଙ୍କର ଯେଉଁ ଚିନ୍ତାଧାରା ବଦଳୁଛି କି, ଲୋକଙ୍କର ଯେଉଁ ଯେଉଁ ଆମର ଯେଉଁ ପରମ୍ପରା, ବିଶ୍ୱାସ, ଅନ୍ଧବିଶ୍ୱାସ ଏସବୁ ଅତି ମିଶ୍ରିତ ହେଇକରି ଅତି ଦ୍ୱନ୍ଦ୍ୱାତ୍ମକ ହେଇକରି ଅଛି, ସେଗୁଡ଼ାକ କିଛି ଏସବୁ ପରିବର୍ତ୍ତନ ହୁଏ ନାହିଁ ଯେଉଁ ଏଇ ଶିକ୍ଷାଧାରାରେ, ଯେଉଁଟା ମହାସ୍ରୋତ ଭଳି ଚାଲିଥାଏ ଏବଂ ସମସ୍ତେ ସେଥିରେ ଭାସି ଯାଉଥାନ୍ତି, ଅଧିକାଂଶ ଭାସି ଯାଉଥାନ୍ତି। ସେଥିରୁ ଖୁବ୍ ଅଳ୍ପ ରହନ୍ତି ଯେଉଁମାନେ କି ଦ୍ୱିତୀୟ ଧାରା, ଯାହାକି ମୁଁ ଅଲରେଡ଼ି କହିସାରିଛି ପ୍ରଥମେ, ଯେ ଏହା ହେଉଛି ପ୍ରଶ୍ନ ପଚାରି ସବୁ ଜାଣିବାର ଧାରା, ପ୍ରମାଣ ନ ପାଇଲା ପର୍ଯ୍ୟନ୍ତ କୌଣସି ଜିନିଷ ବିଶ୍ୱାସ ନ କରିବା, ଏ ମନୋବୃତ୍ତି। ଏବଂ ସେଗୁଡ଼ିକ ଆପଣ ଶିକ୍ଷକ ମାନେ ଯେଉଁମାନେ ପଢ଼ାଉଛନ୍ତି ଏବଂ ଶିକ୍ଷାର୍ଥୀମାନେ ସୁଦ୍ଧା ସେମାନେ ମଧ୍ୟ ଜାଣିଛନ୍ତି କିମ୍ବା ଜାଣିବା ଉଚିତ କି ଆମେ ଯେତେବେଳେ ବିଜ୍ଞାନକୁ ପ୍ରତ୍ୟେକ ପ୍ରକ୍ରିୟାରେ, ପ୍ରତ୍ୟେକ ଏକ୍ସପିରିଏନ୍ସରେ ଆମେ ଯେତେବେଳେ ପ୍ରୟୋଗ କରିବା, ସେତେବେଳେ ପ୍ରତ୍ୟେକଟି ଜିନିଷକୁ ଖିନ୍ ଭିନ୍ କରିକି ଆମେ ଷ୍ଟଡ଼ି କରିବାକୁ ଚାହିଁବା, ଜାଣିବାକୁ ଚାହିଁବା ତା ଭିତରେ କ'ଣ ସତ, କ'ଣ ମିଛ, କ'ଣ ଉଚିତ, କ'ଣ ଅନୁଚିତ, କ'ଣ ତାର ଏଥିକାଲ୍ ସାଇଡ଼୍, ପୁଣି ରାଇଟ୍ କେଉଁଟା, ରଙ୍ଗ କେଉଁଟା। ଆମେ ଏଗୁଡ଼ାକ ଉପରେ ଯଥେଷ୍ଟ ଚିନ୍ତନ କରିବା ଆବଶ୍ୟକ ପ୍ରତ୍ୟେକ ମୁହୂର୍ତ୍ତରେ। ଆପଣ ସଂସାର ଚଲାନ୍ତୁ କି ଆପଣ ଅଫିସ୍ ଚଲାନ୍ତୁ, ଆପଣ ଯେଉଁଠି ନା ଯେଉଁଠି ଥାଆନ୍ତୁ, ଏସବୁ କଲେ ଯାଇକି ମଣିଷ ସବୁବେଳେ ନୂଆ ହେଇ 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 ଚାଲିବ। ଏବଂ ତା ଫଳରେ କ'ଣ ହେବ ନା ଆମେ ପ୍ରକୃତ ପରିବର୍ତ୍ତନ, ଯେଉଁ ମୌଳିକ ପରିବର୍ତ୍ତନ କଥା କହୁଛି, ତାହା ସମ୍ଭବ ହେଇପାରିବ। ଆଉ ଯେଉଁ ସମାଜ ଯେତେ ସେଇ ହିସାବରେ ଶିକ୍ଷିତ, ଶିକ୍ଷିତ ମାନେ ନୁହେଁ ଖାଲି କ୍ୱାଲିଫିକେସନ୍ ଅର୍ଜନ କରିବା, ଡିଗ୍ରୀ ଗୋଟେ ହାସଲ କରିବା, PhD କରିବା କିମ୍ବା ଆହୁରି କିଛି ହେବା, IAS ହେବା। ମୁଁ ତ ଦେଖୁଛି IAS officer କିମ୍ବା ଆଉ ଯେଉଁମାନେ ସବୁ ବଡ଼ ବଡ଼ ପଦପଦବୀରେ ରହିଛନ୍ତି, ସେମାନେ ଗୋଟେ ଗୋଟେ ଆସନ, ଚେୟାର ଗୋଟେ ଗୋଟେ ଜାବୁଡ଼ିକି ରଖିଛନ୍ତି ଏବଂ ତାଙ୍କ ପାଇଁ ବହୁତ ପ୍ରକାର ଫ୍ୟାସିଲିଟି, ପ୍ରିଭିଲେଜେସ୍ ମିଳୁଛି, କିନ୍ତୁ ସେମାନେ ସବୁ ୟେସ୍ ମ୍ୟାନ୍, ହଁ ହଁ କରିକି ରହିବା ଦରକାର। କେଉଁଠି ବିପଦ ଘଟିଗଲା, କେଉଁ ଲୋକମାନେ ଗୋଟେ ନିଷ୍ପେଷିତ ହେଇକି ରହିଛନ୍ତି, ତାଙ୍କର ବେସିକ୍ ନିଡ଼୍ସ ପୂରଣ ହେଇପାରୁନି, ସେମାନେ କିଛି କହିବେ ନାହିଁ, ଚୁପ୍, କାରଣ ତାଙ୍କର ସବୁ ସୁବିଧା ହେଇଯାଇଛି, କିଛି ତାଙ୍କର ଅଭାବ ଇତ୍ୟାଦି ନାହିଁ, ତେଣୁ ସିଏ କାହିଁକି, ତେଣୁ କନସର୍ନ ନାହିଁ ସେମାନଙ୍କର ଅନ୍ୟମାନଙ୍କର। ପ୍ଲସ୍ ସେମାନଙ୍କର ନିଜସ୍ୱ ଚିନ୍ତାଧାରାକୁ ବ୍ୟକ୍ତ କରିବା, ନିଜତ୍ୱକୁ ପ୍ରତିଷ୍ଠା କରିବା, ଜାହିର କରିବା, ଏସବୁ ନାହିଁ। ବର୍ତ୍ତମାନ ଦେଖନ୍ତୁ ଆମର ସରକାର ବ୍ୟବସ୍ଥା, ଯେତେ ନେତା ନେତୃବୃନ୍ଦ ଅଛନ୍ତି, ସରକାର ହେଉଛି ନେତୃବୃନ୍ଦ ମାନେ ତାଙ୍କର ଏତେ ଧୀମତ୍ତା, ବୁଦ୍ଧିଶକ୍ତି କିମ୍ବା ସେଇ ଯେଉଁ ନୈତିକତାର ଜ୍ଞାନ, ନୈତିକତା ପ୍ରତି ନିଷ୍ଠା ନଥାଇ ସୁଦ୍ଧା ସେମାନେ IAS officer କିମ୍ବା IPS ଅଫିସରମାନଙ୍କୁ ଅର୍ଡ଼ର ଦେଉଛନ୍ତି, ସେମାନେ ଚୁପଚାପ ସହିଯାଉଛନ୍ତି। ଏବଂ ଆମେ ଯେତେବେଳେ ସମସ୍ତଙ୍କୁ କହୁ ଯେ ଆଇଏଏସ୍ ଅଫିସର ହୁଅ, ଡକ୍ଟର ହୁଅ, ଆମେ କାହିଁକି କହୁ ଏ ପ୍ରଶ୍ନ? କାହିଁକି ଆମେ କାହିଁ ନିଜକୁ କାହିଁ ନ ପଚାରୁଛୁ ଯେ ସେମାନେ ସେଇଠିକି ଯାଉଛନ୍ତି, ସେମାନେ ଖାଲି ମିଛରେ କହୁଛନ୍ତି ଆମେ ସମାଜର ସେବା କରିବାକୁ ଯାଉଛୁ, କିନ୍ତୁ ନା, ସେମାନେ ସେଇ ସିଷ୍ଟମର ସେବା କରିବାକୁ ଯାଉଛନ୍ତି। ଏବଂ ତାଙ୍କ ଉପରେ ଯେଉଁମାନେ ଥିବେ, ଯେଉଁ ନେତାମାନେ ଅଛନ୍ତି, ଏବଂ ନେତାମାନଙ୍କର କ୍ୱାଲିଟି ଆପଣ ଜାଣିଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ, ଅଭିପ୍ରାୟ ଏସବୁ ଆପଣଙ୍କୁ ଜଣା। ତେଣୁ ସେମାନେ ସେଇ ତାଙ୍କୁ ହଁ କରିବାକୁ ଯାଉଛନ୍ତି, କିନ୍ତୁ ତାର ପ୍ରତିବଦଳରେ ସେମାନେ ବାଙ୍ଗଲୋ ପାଇଛନ୍ତି, ଗାଡ଼ି ପାଇଛନ୍ତି, ପିଅନ ପାଇଛନ୍ତି, ମାଳି ପାଇଛନ୍ତି, ଏସବୁ ଅଛି, ତାଙ୍କ ଅସୁବିଧା ନାହିଁ। ଏବଂ ସେମାନେ ତାଙ୍କ ପୁରୁଷ ପୁରୁଷ ଧରିକି ଭଲରେ ରହିବା ପାଇଁ, ସୁଖରେ ରହିବା ପାଇଁ ସବୁ ବ୍ୟବସ୍ଥା ତାଙ୍କ ପାଇଁ ସଜିଲ ହେଇକି ଅଛି। କିନ୍ତୁ ୟେସ୍ ମ୍ୟାନ୍, ସେସବୁ ସେଇ ପ୍ରଥମ ଧାରାଟା ଯେଉଁ କହିଲି ମୁଁ, ଯେ ହଁ କରିବାର, ବୋଲ ମାନିବାର। ଏବଂ ଯିଏ ବୋଲ ମାନୁଛି ସିଏ ଅନ୍ୟକୁ ବୋଲ ମନେଇବା ଶିଖେଇବ। ଯିଏ ଅଲରେଡ଼ି ପୋଷା ବଳଦ ହେଇସାରିଛି ସିଏ ଅନ୍ୟକୁ ସବୁ ସେ ବଳଦ ବୁଦ୍ଧି ଦେବ ଯେ ମାନିଯା, ମାନିଯା, ସୁଅରେ ଭାସିଯା, ତାହେଲେ ତୁମେ ଅସୁବିଧା ଭୋଗ କରିବ ନାହିଁ, ଅନ୍ତତଃ ସୁଖ ସୁବିଧା କିଛି ରିସ୍କ ନାହିଁ। କିନ୍ତୁ ଏ ଯେଉଁ ଦ୍ୱିତୀୟ ପନ୍ଥାଟି, ଯେଉଁ ମୁକ୍ତିର ବାଟ, ମୁକ୍ତିର ବାଟ ମାନେ ଆମେ ଜାଣିବା ପ୍ରକୃତିରେ ସୋସାଇଟି କ'ଣ। ମୁଁ ଯେଉଁଠି ଜନ୍ମ ହେଇଛି ସେଥିରେ ନାନା ପ୍ରକାର ପରମ୍ପରା ଏସବୁ ଅଛି, ଧର୍ମ ବିଶ୍ୱାସ ଅଛି, ନାନା କଥା ଅଛି, ସବୁ କେଉଁଟା ଠିକ୍ ଆମର ସିଷ୍ଟମରେ, ଫ୍ୟାମିଲି ଷ୍ଟ୍ରକ୍ଚର ଭିତରେ, ଆମର ସୋସାଇଟାଲ ଷ୍ଟ୍ରକ୍ଚର ଭିତରେ, ଆମର ପଲିଟିକାଲ ଷ୍ଟ୍ରକ୍ଚର ଭିତରେ ନାନା କଥା ଅଛି ଯେଉଁଟାକି ଆମେ ପସନ୍ଦ କରୁନୁ, କିନ୍ତୁ ଆମେ ପ୍ରଶ୍ନ ମଧ୍ୟ କରୁନୁ। ତ କାହିଁକି ନା ପ୍ରଶ୍ନ କରିବାକୁ ଆମକୁ ଶିଖାଯାଇନି। ସ୍କୁଲ କଲେଜ ହେଲା ଏଇଥିପାଇଁ, ସେତେବେଳେ କୁହାହେଉଥିଲା ୟାକୁ ଏଇ ଗୋଟେ ମାନେ ଗାଇଡ଼ିଂ ଲାଇଟ୍ ହେବ, ବତିଘର ହେବ, ମଣିଷ ତିଆରି କାରଖାନା ହେବ। କିନ୍ତୁ ନା, ବରଂ ମଣିଷ ହେଇକି ଯେଉଁମାନେ ଇନୋସେଣ୍ଟ ହେଇକି ଯାଉଛନ୍ତି, ତାଙ୍କୁ ବାହାରିକି ଆସିଲା ବେଳକୁ ସେମାନେ ୟେସ୍ ମ୍ୟାନ୍ ହେଇକି ବାହାରୁଛନ୍ତି, ଠେକୁଆ ହେଇକି କିମ୍ବା ଗଧ ହେଇକି ବାହାରୁଛନ୍ତି ଯେ ହଁ କର, ସବୁ ହଁ କରିଯାଅ। ଦେଖନ୍ତୁ ଏନଭାଇରନମେଣ୍ଟ ଆମର କଲେଜରେ, କ୍ୟାମ୍ପସରେ, ସବୁ ସ୍କୁଲରେ ସବୁ ସେଇଆ ଅଛି। ଶିକ୍ଷକମାନେ ସେଇଆ କରୁଛନ୍ତି, ଶିକ୍ଷକମାନେ ନିଜେ ମଧ୍ୟ ପ୍ରଶ୍ନ କରୁନାହାନ୍ତି। ତ ସେମାନଙ୍କୁ ଯଦି ଧର ଆନ୍ଦୋଳନ କଲେ, ସେମାନଙ୍କୁ ତାଙ୍କୁ କିଛି ପଇସା ପତ୍ର ମିଳିଲା, ଦରମା ବଢ଼ିଲା, କିମ୍ବା ତାଙ୍କ ପାଇଁ ସୁଖ ସୁବିଧା ହେଇଗଲା, ତ ସେମାନେ ଚୁପ୍ ହେଇକି ରହିଯିବେ। ହଁ ଠିକ୍ ଅଛି, ମନ୍ତ୍ରୀ ଭଲ, ନେତା ଭଲ, ସରକାର ଭଲ, ସିଏ ଏସବୁ କଥାକୁ ଆସିବେନି। କିନ୍ତୁ କଥା ହେଉଛି ଯେ ଦୁଇଟା ଧାରା ସମାଜର ମୌଳିକ ପରିବର୍ତ୍ତନ ପାଇଁ ଆମର ଶିକ୍ଷା ମୁକ୍ତିର ଧାରା ଦେଖାଇ ଦେବା ଉଚିତ। ମୁକ୍ତିର ଧାରା ଗୋଟେ କ୍ରିଏଟ୍ କରିବା ଉଚିତ, ସେ ଏନଭାଇରନମେଣ୍ଟ ଯେଉଁଥିରେ ପ୍ରଶ୍ନ ପଚାରିବା ପାଇଁ ପିଲାଙ୍କୁ ଆମେ ଏନକରେଜ୍ କରିବା। ପିଲା ମଧ୍ୟ ବଢ଼ିଲେ କ'ଣ ହେବ, ସେ ଯେଉଁ ପ୍ରଶ୍ନ ପଚାରିବ, କାହାକୁ ପ୍ରଶ୍ନ ପଚାରିବ? ବାପା ମାଆଙ୍କୁ ବି ପ୍ରଶ୍ନ ପଚାରି ପାରିବେ, ସାହି ପଡ଼ିଶାର ସୋକଲ୍ଡ ଗୁରୁଜନମାନଙ୍କୁ ପ୍ରଶ୍ନ ପଚାରି ପାରିବେ, ଶିକ୍ଷକଙ୍କୁ ପ୍ରଶ୍ନ ପଚାରି ପାରିବେ, ଶେଷରେ ଶାସକକୁ ମଧ୍ୟ ପ୍ରଶ୍ନ ପଚାରି ପାରିବେ, ପଚାରିବା ଉଚିତ। କାରଣ ପ୍ରଶ୍ନ ନ ପଚାରିଲେ ଶାସକ ତାଙ୍କ ମନ ଇଚ୍ଛା କାମ କରିବେ, ସରକାର ତାଙ୍କ ମନ ଇଚ୍ଛା। ଆମର ଗଣତନ୍ତ୍ର ବ୍ୟବସ୍ଥା ଚାଲିଛି, ସେଥିରେ ଯଦି ମଣିଷ ଲୋକ ନାଗରିକମାନେ ଚେତନା ସଚେତନ ନହେଲେ ତାହେଲେ ସେ ଗଣତନ୍ତ୍ର ଗଣତନ୍ତ୍ର ନୁହେଁ। ନାଗରିକକୁ 500 ଟଙ୍କା କିମ୍ବା 5000 ଟଙ୍କା, 10,000, 50,000 ଦେଇଦେବା, ତାଙ୍କର ଅଳ୍ପ ବହୁତ ଟିକେ ଅସୁବିଧା ଗୁଡ଼ାକ ଦୂର କରିଦେବା, ତାଙ୍କ ନିଡ଼ ପୂରଣ କରିଦେଇକି ଗୋଟେ ଲୋଭ ତାଙ୍କୁ ଦେଖେଇଦେବା ଏବଂ ତାଙ୍କ ଉପରେ ଶାସନ କରିଚାଲିବା, ଏଇଟା କି ଗଣତନ୍ତ୍ର? ତେଣୁ ଶିକ୍ଷା ସହିତ କେମିତି ଦେଖନ୍ତୁ ଗଣତନ୍ତ୍ର ସଂଶ୍ଳିଷ୍ଟ ରହୁଛି। ଯଦି ଶିକ୍ଷା ଠିକ୍ ନହେଲା ତାହେଲେ ଗଣତନ୍ତ୍ରକୁ ସଜାଡ଼ିବାର, ତାକୁ ସଳଖେଇବାର, ତାକୁ ମଜବୁତ କରିବାର ଯେଉଁ ଧାରାଟି ସେ ନାଗରିକମାନଙ୍କ ଭିତରେ ଆସିପାରିବ ନାହିଁ। ଆଉ ଶିକ୍ଷା ତ କେବଳ ସ୍କୁଲ କଲେଜରେ ହେଉନି, ଶିକ୍ଷା ତ ବେଶୀ ପରିମାଣରେ ହେଉଛି ସୋସାଇଟିରେ। ସୋସାଇଟିରେ ଯେତିକି ଉତ୍ସବ, ଯେତିକି ଆକ୍ଟିଭିଟିଜ୍ ସବୁ ହେଉଛି ଦେଖନ୍ତୁ, ସେଥିରେ ସୋସାଇଟିରେ କ'ଣ ଅଛି ନା ଧାର୍ମିକ ଉତ୍ସବ ହେଉଛି, ନାନା ପରମ୍ପରା ରିଲେଟେଡ଼ ହେଉଛି, କମ୍ପାନୀମାନଙ୍କର ଆଡ଼ଭର୍ଟାଇଜମେଣ୍ଟ, ସେମାନଙ୍କର ଯେଉଁ ବଜାର ଅଛି ସେ ବଜାରଟା କେମିତି ଆମ ଉପରେ ପ୍ରଭାବ ବିସ୍ତାର କରି ରହିଛି ସେ ଜିନିଷ ହେଉଛି। ତେଣୁ ଲୋକମାନେ ବଡ଼ଠୁ ସାନ ସମସ୍ତେ, ଖାଲି ପିଲା ଯେ ଶିଖୁଛନ୍ତି ନୁହେଁ, ବଡ଼ମାନେ ବି ଶିଖୁଛନ୍ତି, ପ୍ରଭାବିତ ହେଉଛନ୍ତି। ସେ ପ୍ରଭାବିତ ହେଲା ପରେ ସେ ଯେଉଁ ସାମାଜିକ ଶିକ୍ଷା ଚାଲିଛି ସେଥିରେ ସେଇଟା ବହୁତ ବଳଶାଳୀ, ଷ୍ଟ୍ରଙ୍ଗର ଦେନ୍ କ୍ୟାମ୍ପସ୍ ଏଜୁକେସନ୍। ଆଉ ସେଇ ଶିକ୍ଷକମାନେ ଯେଉଁମାନେ ଯାଉଛନ୍ତି, ଅଧ୍ୟାପକମାନେ ସେ ଭିତରକୁ, ସେମାନେ ମଧ୍ୟ ସେଇ ସୋସାଇଟିରୁ ଯାଉଛନ୍ତି, ସିଏ ମଧ୍ୟ ସେଇ ଚିନ୍ତାଧାରାରେ ପ୍ରଭାବିତ ହେଇକରି ଯାଉଛନ୍ତି। ଏବଂ ସେମାନେ ମଧ୍ୟ ସେଇଥିରୁ ମୁକୁଳିବା ଉଚିତ, ନଚେତ୍ ସେମାନେ ପିଲାଙ୍କୁ କେମିତି ମୁକୁଳେଇବେ? ତେଣୁ ଆମର ପାଠ ଗୁଡ଼ାକ ଚାଲିଛି ଖାଲି କ୍ୱାଲିଫିକେସନ୍, ଏକ୍ଜାମ୍ ପାସ୍ କରିବା, ପରସେଣ୍ଟ ଜାଣିବା, ଆଉ PhD କରିବା, ବଡ଼ ଚାକିରି କରିବା, ଏଇ ହିସାବରେ ଚାଲିଛି। କିନ୍ତୁ ସୋସାଇଟି ତଳକୁ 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 ଯାଉଛି, ରକ୍ଷଣଶୀଳ ହେଇଯାଉଛି। ଯେମିତି କୂଅରେ ପାଣି ଭର୍ତ୍ତି ହେଇକି ବହୁତ ବର୍ଷ ପରେ ରହିଗଲା ପରେ ସେ ଷ୍ଟାଗନେଣ୍ଟ ହେଇଯାଏ, ତାର ଆଉ କିଛି ୟୁଜଫୁଲନେସ୍ ନଥାଏ, ସୋସାଇଟି ସେମିତି ହେଇଯାଉଛି। ଗୋଟେ ଚକ ଗଡ଼ୁଛି ତ ତାକୁ ହିଁ କହୁଛନ୍ତି ଶଗଡ଼ ବୋଲି। ପ୍ରଗତିଶୀଳ ନୁହେଁ, ଗତିଶୀଳ କିନ୍ତୁ ପ୍ରଗତିଶୀଳ ନୁହେଁ, ପ୍ରଗତିମୁଖୀ ନୁହେଁ। ସେ ଏଇସବୁ କଥା କହିବା ଭିତରେ ଆମେ ଆଉ ଅଳ୍ପରେ ମୁଁ କହିକି ସାରିବି ଯେ ଯେଉଁ ଗୁରୁ ଦିବସ କଥା କିମ୍ବା ଶିକ୍ଷକ ଦିବସ କଥା ଆମେ ଚାହୁଁଛୁ, ତାକୁ ମଧ୍ୟ ଏ ସୋସିଆଲ ମିଡ଼ିଆକୁ ଆମେ ବହୁତ ଧନ୍ୟବାଦ ଦେବା। ଏଥିରେ ବିଭିନ୍ନ ମତ, ବିଭିନ୍ନ ଦୃଷ୍ଟିଭଙ୍ଗୀ, ବିଭିନ୍ନ ପ୍ରକାର ମନ୍ତବ୍ୟ, ବିଭିନ୍ନ ଲୋକଙ୍କର ଜିନିଷ ଆମେ ପାଇପାରୁଛେ। ଆଗରୁ ଥିଲା କେବଳ ବହି ଉପରେ, କାଗଜ ଉପରେ, ଖବରକାଗଜ ଉପରେ ଆମେ ଯାହା ଜାଣୁଥିଲୁ, ପଢ଼ୁଥିଲୁ, ସେଥିରୁ ଜାଣୁଥିଲୁ ଏବଂ ନିର୍ଦ୍ଦିଷ୍ଟ ଗୋଟିଏ ଧାରାର ଲୋକମାନେ ଆମକୁ ପ୍ରଭାବିତ କରୁଥିଲେ। ଏବେ ଗୁରୁ କାହାକୁ କହିବା? ଯେ ଦ୍ରୋଣାଚାର୍ଯ୍ୟ କହିକିରି ଯେଉଁ କଲେ, ଏବେ ପ୍ରଶ୍ନ ପଚରା ହେଉଛି ଏକଲବ୍ୟଙ୍କର ଆଙ୍ଗୁଳି ସେ କାହିଁକି ମାଗିଲେ ବା ନେଲେ କାହିଁକି ଦକ୍ଷିଣା ହିସାବରେ, ଏବଂ ଏକଲବ୍ୟ ଆଦିବାସୀ ସମ୍ପ୍ରଦାୟ ଥିଲା, ସେଇଟା ପ୍ରଶ୍ନ କରାହେଉଛି। ତେଣୁ ଖାଲି ଗୁରୁ କନସେପ୍ଟଟା ସମସ୍ତଙ୍କ ପାଇଁ ଗ୍ରହଣଯୋଗ୍ୟ ନୁହେଁ। ବର୍ତ୍ତମାନ ଦେଖନ୍ତୁ ସାବିତ୍ରୀବାଇ ଫୁଲେ, ତାଙ୍କୁ କହୁଛନ୍ତି ସିଏ ପ୍ରଥମେ ବାଳିକା ଶିକ୍ଷା ଆରମ୍ଭ କରିଥିଲେ, ଯେତେବେଳେ କି ମୋଟେ ଝିଅମାନଙ୍କ ପାଇଁ ଶିକ୍ଷାଟା ଗ୍ରହଣୀୟ ନଥିଲା, ତାଙ୍କୁ ଘରୁ ବାହାରକୁ ଯିବା ପାଇଁ ମନା ଥିଲା, ସେ ସେତେବେଳେ ହିମ୍ମତରେ ସେ କଥା କରିଥିଲେ। ତାଙ୍କୁ କିଛି ଲୋକ କହୁଛନ୍ତି ଯେ ସିଏ ତ ପ୍ରଥମେ ବାଳିକା ଶିକ୍ଷା, ତେଣୁ ସିଏ ଆମର ପ୍ରଥମ ଗୁରୁ, ପ୍ରଥମ ଗୁରୁମା ହେବା ଦରକାର, ହେବା କଥା। ତା ବାଦ ଆପଣ ଦେଖନ୍ତୁ ବିର୍ସା ମୁଣ୍ଡାକୁ ଭଗବାନ କହୁଥିଲେ, କାହିଁକି ନା ସେ ଏକ୍ସପ୍ଲୋଇଟେସନ୍ ବିରୁଦ୍ଧରେ, ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ପୁରା ସମସ୍ତଙ୍କୁ ସଜିଲ କରିଥିଲେ, ସଂଗଠିତ କରିଥିଲେ। ତାଙ୍କୁ ଗୋଟେ ଆମର ଏଇଠି ମୟୂରଭଞ୍ଜରେ ଗୁରୁ ଗମକେ, ସେ ଯଦି ସେ ଅଲଚିକି ଲିପି ନ ବାହାର ନ କରିଥାନ୍ତେ, ତାଙ୍କ ପାଇଁ କିଏ ବାହାର କରିଥାନ୍ତା? କାରଣ ଆଦିବାସୀ କେଉଁଠି ତଳେ ଅଛନ୍ତି, ସେମାନଙ୍କ ପାଇଁ କିଏ ଚିନ୍ତା କରିବ? ସେମାନେ କାହିଁ ଉପର ଯେଉଁମାନେ ମେନ୍ ଷ୍ଟ୍ରିମ୍ ବୋଲାଉଛନ୍ତି, ସେମାନେ କାହିଁକି ଚିନ୍ତା କରିବେ? ତେଣୁ ତାଙ୍କ କମ୍ୟୁନିଟି ଭିତରୁ ଜଣେ ଯଦି ପଣ୍ଡିତ, ଜଣେ ଇନଭେଣ୍ଟର, ଜଣେ ନୂଆ ଚିନ୍ତାଶୀଳ ବ୍ୟକ୍ତି ବାହାରିକି କିଛି କାମ କଲେ, ତାଙ୍କୁ ସେମାନେ ଗୁରୁ ଗମକେ ବୋଲି କହୁଛନ୍ତି। ତେଣୁ ଗୁରୁଙ୍କର ବ୍ୟାକଗ୍ରାଉଣ୍ଡ, ଗୁରୁର କନସେପ୍ଟ ବହୁତ ବିବିଧ। ତେଣୁ କେବଳ ନିର୍ଦ୍ଦିଷ୍ଟ ଜଣକ ନାମରେ ବା ଗୋଟେ ପ୍ରକାରର ଚିନ୍ତାଧାରାରେ ଆମେ ଗୁରୁ କନସେପ୍ଟଟାକୁ ବୁଝିବା, ଗୁରୁ ଚିନ୍ତାଧାରାଟାକୁ ବୁଝିବାଟା ସେଇଟା ଭୁଲ ହେଉଛି। ଇଣ୍ଡିଆ ଗୋଟେ ବିଶାଳ ଦେଶ, ବିବିଧତା ଭର୍ତ୍ତି, ବିବିଧତାରେ ପରିପୂର୍ଣ୍ଣ ଦେଶ। ଖାଲି ବିବିଧତା ନୁହେଁ, ଏଥିରେ ଯେଉଁ ବୈଷମ୍ୟ ଅଛି, ଅସମାନତା ଅଛି, ସେ ଅସମାନତାକୁ, ଅସମାନତାର ଯେଉଁ ଦ୍ୱନ୍ଦ୍ୱ, ଅସମାନତା ଭିତରେ ଯେଉଁ ଥିବା ସଂଘର୍ଷ, ଯେଉଁ ଗୋଟେ ସ୍ୱାର୍ଥ ସଂଘର୍ଷ ଅଛି, ସେଇ ସଂଘର୍ଷ ଭିତରେ ଜର୍ଜରିତ ହେଇକି ଯେଉଁ ସମାଜ, ସେଥିରେ ଆମେ ଜନ୍ମ ହେଇଛେ। ଜାତି ପ୍ରଥା ଅଛି। ତେଣୁ ଏଇ ପ୍ରକାରର ଯେଉଁ ସମାଜଟା, ଇଏ ସରଳ ସହଜ ସମାଜ ନୁହେଁ, ସୁଗମ ସମାଜ ନୁହେଁ, ଗୋଟେ ପ୍ରକାର ନୁହେଁ, ନ୍ୟାୟପୂର୍ଣ୍ଣ ନୁହେଁ। ଏଇ ନ୍ୟାୟପୂର୍ଣ୍ଣ କରିବା ପାଇଁ ଲୋକମାନେ ଚେଷ୍ଟା କରୁଛନ୍ତି, ବିଭିନ୍ନ ମହଲରେ ଚେଷ୍ଟା କରୁଛନ୍ତି, ଏବଂ ଯିଏ ବେଶୀ କ୍ଷତିଗ୍ରସ୍ତ ହେଇଛି ସେମାନେ ଅଧିକ ଚେଷ୍ଟିତ। ତଥାପି ଯେଉଁମାନେ ବଳଶାଳୀ ଅଛନ୍ତି ସେମାନେ ତାଙ୍କୁ ଦମନ କରିବା ପାଇଁ ମଧ୍ୟ ଚେଷ୍ଟିତ। ଏସବୁ କଥା ଆମର ଶିକ୍ଷାର ବିଷୟବସ୍ତୁ କି ନୁହେଁ, ସେଟା ବି ଭାବନ୍ତୁ ଆପଣ। କାହିଁକି ନ ହେବ? କାରଣ ଆମେ ପରା ସମାଜ ପରିବର୍ତ୍ତନ ପାଇଁ ଶିକ୍ଷାକୁ ଗୋଟେ ଅସ୍ତ୍ର ଭାବରେ ନେଉଛୁ। ତେବେ ସେ ଅସ୍ତ୍ର କେମିତି ହେବ ଏଇଟା? ନା ଶିକ୍ଷାକୁ ଗୋଟେ ଆମେ ସେଇ ନ୍ୟାୟ ଗୋଟେ ଯେଉଁ ପରିବର୍ତ୍ତନ ଧାରାରେ ନେବାକୁ ହେଲେ ଆମକୁ ମୁକ୍ତିର ଧାରାଟିକୁ ଆପଣେଇକି ପଡ଼ିବ। ଏବେ ମୁକ୍ତିର ଧାରା ଏତେ ସହଜ ନୁହେଁ। ପ୍ରଶ୍ନ ପଚାରିବାର ଧାରା, ରିସ୍କକୁ ସାମ୍ନା କରିବାର ଧାରା। ଆପଣ ଯାହାକୁ ପ୍ରଶ୍ନ ପଚାରିବେ ସିଏ ଦିନେ ଆପଣଙ୍କର ପ୍ରଭୁ ଥିଲା କିମ୍ବା ଏବେ ବି ପ୍ରଭୁ ଅଛି ବିଭିନ୍ନ ଆକାରରେ, ତେଣୁ ସିଏ ଚୁପ୍ ରହିବ ନାହିଁ, ଆପଣଙ୍କୁ ଦମନ କରିବା ପାଇଁ ଚେଷ୍ଟା କରିବ। ସିଏ ଗୋଟେ ବଡ଼ ଧରଣର କଥା। କିନ୍ତୁ ସାଧାରଣ କ୍ଷେତ୍ରରେ ଆମେ ଯେତେବେଳେ କ୍ଲାସ୍ ରୁମ୍ରେ କାମ କରୁଛେ କି ଗାଁରେ କିଛି ଗୋଟେ ହେଉଛି କି ଆମେ କେତେକ ପର୍ବପର୍ବାଣୀ ଆଉ ପରମ୍ପରାରେ ବାନ୍ଧି ହେଇକି ରହିଛେ, ସେତେବେଳେ ଆମେ ପ୍ରତ୍ୟେକ କ୍ଷେତ୍ରରେ ପଚାରିବା ଯେ ଏଇଟା କାହିଁକି କରୁଛେ ଆମେ, ୟା ପଛରେ କାରଣ କ'ଣ, ଏ କରିବାର ଗୋଟେ ସତ୍ୟତା, ଯଥାର୍ଥତା ଆଉ ପ୍ରାକ୍ଟିକାଲ ଭ୍ୟାଲ୍ୟୁ ଅଛି ନା ନାହିଁ? ଯଦି ନାହିଁ, ୟାକୁ କାହିଁକି ଧରିବା, ୟାକୁ କାହିଁକି ସାଙ୍ଗରେ ନେଇକି ଚାଲିଥିବା? ଆମେ ନିଜକୁ ପରିବର୍ତ୍ତନ କରିବା ଆଉ ତା ସଙ୍ଗେ ସଙ୍ଗେ ଆମେ ଅନ୍ୟମାନଙ୍କୁ ମଧ୍ୟ ଆମକୁ ଦେଖିକି ପରିବର୍ତ୍ତନ କରିବା। ସେଥିପାଇଁ ହଁ, ଗୋଟେ ଲାଷ୍ଟ କଥା କହିବି ଯେ ଶିକ୍ଷକ ଆଉ ଶିକ୍ଷକ ନୁହେଁ, ଆମେ ତ ଏଇଟା ଆଗରୁ ବି ଅଛି, ଆମର ଶ୍ରୀ ଅରବିନ୍ଦ, ଟେଗୋର ଏମାନେ ସବୁ କହିଛନ୍ତି ଶିକ୍ଷକ ତ ଆବଶ୍ୟକ ନାହିଁ, ଶିକ୍ଷକ ଜଣେ ସହାୟକ। ଯେତେବେଳେ ସାମାଜିକ ଅନୁଷ୍ଠାନ ମାନେ କାର୍ଯ୍ୟକ୍ରମ କରୁଥିଲେ, ଆମେ ବି କରିଥିଲୁ, ସେତେବେଳେ ଆମେ ଶିକ୍ଷକ ନ କହିକି ଶିକ୍ଷା ସହାୟକ ବୋଲି କହୁଥିଲେ। ସରକାର ବି ତାକୁ ଶିକ୍ଷା ସହାୟକ ନା, ଶିକ୍ଷା ସହାୟକର କନସେପ୍ଟ ହେଉଛି ଯେ ସେଠି ଶିକ୍ଷା ଦାନ ନୁହେଁ, ଆମେ ପିଲା ଭିତରେ ଥିବା ସେ ଯେଉଁ ତାର ଯେଉଁ ପ୍ରତିଭା, ତାର ଯେଉଁ କାପାସିଟି ତା ଭିତରେ ଅଛି, ତାକୁ କାଢ଼ିବା ପାଇଁ ଆମେ ସାହାଯ୍ୟ କରିବା। ଶିକ୍ଷକ ମାଳି ପରି ହେବ, ଠିକ୍ ଅଛି। ତେବେ ବର୍ତ୍ତମାନ କ'ଣ ନା ଶିକ୍ଷକ ଆମେ ନ କହିକିରି ଆମେ ଶିକ୍ଷକ ହେବା ଆବଶ୍ୟକ ନାହିଁ, କାରଣ ଶିକ୍ଷକ ଶବ୍ଦଟି ଆମକୁ କିଛି ଗୋଟେ ହାଇରାର୍କିରେ ଉପରକୁ ନେଇଯାଉଛି, ଗୋଟେ ଅହଙ୍କାର ଦେଇଦେଉଛି, ଆମକୁ ଗୋଟେ ଅଧିକ ପାହାଚରେ ବସେଇ ଦେଉଛି। ତାହେଲେ ଆମଠୁ ସିଏ ଶିଖିବ କ'ଣ? ସେ ସେଇଟା ଗୁରୁ ଶିଷ୍ୟ ଯେମିତି ସମ୍ପର୍କ ହାଇରାର୍କି ଥିଲା, ସେଇଟା ସେ ତାକୁ ବୁଝେଇବ। ତେଣୁ ସେଇଟାକୁ ତ ଆମେ ପ୍ରତ୍ୟାଖ୍ୟାନ କରୁଛେ। ଆମେ ସମକକ୍ଷ ହେବା କେମିତି? ଆମେ ତାକୁ ହେଲ୍ପ କରିବା କେମିତି? ଆମେ ଯଦି ତା କଥା ନ ବୁଝିବା, ତା ସାଙ୍ଗରେ ନ ବସିବା, ତା ସ୍ତରରେ ଯଦି ଚିନ୍ତା ନ କରିବା, ତେଣୁ ଶିକ୍ଷକ ହେବା ଆବଶ୍ୟକ ନାହିଁ। ଯେଉଁମାନେ ପ୍ରକୃତରେ ଶିକ୍ଷା ସହିତ ଜଡ଼ିତ ଅଛନ୍ତି, ଆପଣ ଶିକ୍ଷାର୍ଥୀ ହୁଅନ୍ତୁ। କାରଣ ଆପଣ ଯଦି ଇଂରାଜୀ ପଢ଼ାଉଛନ୍ତି, ଆପଣ ଯଦି ମ୍ୟାଥମେଟିକ୍ସ ପଢ଼ାଉଛନ୍ତି, ଆପଣ ଆଜୀବନ ସେ ମ୍ୟାଥମେଟିକ୍ସ କରୁଥିବେ, କରିବାକୁ ପଡ଼ିବ। ଲିଟରେଚର୍ ଶିକ୍ଷକ ଯଦି, ତାହେଲେ ଆମେ ସବୁ ସେଇ ଲିଟରେଚର୍କୁ ଆଜୀବନ ଆମର ବ୍ରତ ହିସାବରେ ନେବା। ଆମେ ବହୁତ ବହି ପଢ଼ୁଥିବା, ତା ଫଳରେ କି ଆମେ ଲିଟରେଚର୍କୁ ଏମିତି ବୁଝିଥିବା ଯେ ଯାହା କହିବା ସେଥିରୁ ପିଲା ଉଦ୍ବୁଦ୍ଧ ହେଇକି ଆପେ ନେଇଯିବେ। ଏବଂ ଲାଷ୍ଟ କଥା ହେଉଛି ଶିକ୍ଷକ ବାଇ ଏକ୍ଜାମ୍ପଲ୍, ଯେ ଆମେ ଯାହା କହିବା ଖାଲି ଉପଦେଶ କଲେ କିଛି ହୁଏନି। ସେଇଟା କେବଳ ଆପଣ ଯଦି ମ୍ୟାଥମେଟିକ୍ସ କରୁଛନ୍ତି, ସେଇଟା ମ୍ୟାଥମେଟିକ୍ସ ଶିଖାଉଛନ୍ତି, କିମ୍ବା ଇକୋନୋମିକ୍ସ ଶିଖାଉଛନ୍ତି, କେତେ ଗୁଡ଼ିଏ ଫିଜିକ୍ସରେ ଆପଣ ଧରନ୍ତୁ ଟିଚର୍ ଅଛନ୍ତି, କିଛି ସ୍କିଲ୍ ଟ୍ରାନ୍ସଫର୍ କରୁଛନ୍ତି। କିନ୍ତୁ ସ୍କିଲ୍ ଟ୍ରାନ୍ସଫର୍ଟା କେବଳ ସ୍କିଲ୍ଟିକୁ ସିଏ ଦେବ, କିନ୍ତୁ ଏଇ ଯେଉଁ ମୁଁ ଚିନ୍ତାଧାରାର ପରିବର୍ତ୍ତନ କଥା କହୁଛି, ସେ କେମିତି ଦେବ? ସେଇଟା ଆମର ରିଲେସନସିପ୍ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ କେମିତି ଅଛି, ଆମର ଇକ୍ୱେସନ୍ଟା କେମିତି ଅଛି, ଆମେ ତାଙ୍କୁ କେମିତି ଦେଖୁଛେ। ଗୋଟେ କ୍ଲାସ୍ରେ ବିଭିନ୍ନ ଜାତିର, ବିଭିନ୍ନ ଶ୍ରେଣୀର, ବିଭିନ୍ନ ବ୍ୟାକଗ୍ରାଉଣ୍ଡର ପିଲା ଆସୁଛନ୍ତି, ବିଭିନ୍ନ ଭାଷାର, ବିଭିନ୍ନ ସଂସ୍କୃତିର ପିଲା ଆସୁଛନ୍ତି। ସେମାନଙ୍କୁ ଯଦି ଆମେ ସମଦୃଷ୍ଟି ନ ଦେଖିବା, ଖାଲି କଥାରେ ନୁହେଁ, ଆମ ଆଚରଣରେ, ତେଣୁ ଆମ ଆଚରଣ ହିଁ ଶିକ୍ଷାର ଗୋଟେ ମାଧ୍ୟମ। ତେଣୁ ଆମେ ଶିକ୍ଷିତ ଶିକ୍ଷକ ହେବା ଆବଶ୍ୟକ ନାହିଁ। ଆମେ ଶିକ୍ଷାର୍ଥୀ ଯଦି ହେଉଥିବା, ତାହେଲେ ସେ ଶିକ୍ଷାର୍ଥୀ ହେଲେ ଅନ୍ୟ ମାନେ ସମସ୍ତେ ଆମକୁ ଦେଖିକି ଆମ ଆପେ ଆପେ ଏତେ ଉଦ୍ବୁଦ୍ଧ, ଆପେ ଆପେ ପ୍ରେରିତ ହେବେ। ସେଥିରେ ଆଉ ପଢ଼େଇବା ଦରକାର, ସେ ଜିନିଷକୁ କହିବା ଆବଶ୍ୟକ ନାହିଁ। ଯାହା କହିଥାନ୍ତେ ସେଇଟା ଆମ ବ୍ୟବହାରରେ, ଆମର ଆଚରଣରେ ଆମେ ପ୍ରକାଶ ତାକୁ ପ୍ରକଟ କରିବା। ତେଣୁ ସେ ହେବ ସେ ଶିକ୍ଷକ ଦିବସର ଯେଉଁ ସାର୍ଥକତା। ନମସ୍କାର।